ପଥର ପ୍ୟାକିଂ ନାଁରେ ଅର୍ଥ ଚଳୁ। 4 କୋଟି ଟଙ୍କାର ମହାଦୁର୍ନୀତି। ଠିକାଦାରଙ୍କ ମନମନିରେ ଚାଲିଛି ପଥର ପ୍ୟାକିଂ। ଚିତ୍ରୋତ୍ପଳା ନଦୀବନ୍ଧର ସ୍ଥାୟିତ୍ୱକୁ ନେଇ ଉଠିଲା ପ୍ରଶ୍ନ। କେନ୍ଦ୍ରାପଡ଼ା ପାଟକୁରା ବ୍ରିଜ୍ଠାରୁ ସମସରା ପର୍ଯ୍ୟନ୍ତ ବୋହିଥିବା ଚିତ୍ରୋତ୍ପଳା ନଦୀବନ୍ଧରେ ଚାଲିଛି ପଥର ପ୍ୟାକିଂ। 4 କୋଟି ଟଙ୍କା ବ୍ୟୟରେ ହେଉଛି କାମ, ମାତ୍ର କାମ ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି। 4 କୋଟିର ପଥର ପ୍ୟାକିଂ ଚାଲିଥିବା ବେଳେ କାମର କିନ୍ତୁ ତଦାରଖ କରୁନାହାନ୍ତି ବିଭାଗୀୟ ଯନ୍ତ୍ରୀ, ଫଳରେ ଠିକାଦାର ମନମାନି କରି କାମ କରୁଥିବା ଅଭିଯୋଗ ହୋଇଛି। ସରକାରଙ୍କର 40 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ନଦୀବନ୍ଧକୁ ସୁରକ୍ଷା ଦେବା ପାଇଁ। ଦୁର୍ଭାଗ୍ୟର କଥା, ଯେଉଁଠି 40 କୋଟି ଟଙ୍କାର କାମ ହେଉଛି, ଯେଉଁଠିକି ବଡ଼ ବଡ଼ ପଥରରେ ପ୍ୟାକିଂ ହେବା କଥା, ସେଠି ଛୋଟ ଛୋଟ ପଥର ଦିଆଯାଉଛି। ଏବଂ ଯେଉଁ ଜାଗାରେ କି ଯନ୍ତ୍ରୀମାନେ ନିଜେ ଉପସ୍ଥିତ ରହି କାର୍ଯ୍ୟକୁ କରାଇବା କଥା, ସେମାନେ ଜାଣିଶୁଣିକି ରହୁନାହାନ୍ତି। ଇଏ ଯେଉଁଭଳି ଭାବରେ କାମ ଚାଲିଛି, ଯେମିତି ଠିକାଦାର ଆଉ ଯନ୍ତ୍ରୀଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ଚାଲିଲା ଭଳିଆ ଲାଗିଛି। ଯେଉଁଠି କୌଣସି ଉନ୍ନୟନମୂଳକ କାର୍ଯ୍ୟ ହେଉଛି ତାକୁ ତଦାରଖ କରିବାକୁ କେହି ନାହିଁ। ରାସ୍ତା କାମ ହେଉ ବା ନଦୀବନ୍ଧ ସୁରକ୍ଷା ପାଇଁ ପଥର ପ୍ୟାକିଂ ହେଉ ବା ଯେକୌଣସି ଉନ୍ନୟନମୂଳକ କାମ ହେଉ, ଯେଉଁଠି ରହିବା କଥା ବିଭାଗୀୟ ଅଧିକାରୀମାନେ ସେଠି କେହି ରହୁନାହାନ୍ତି। ସେମାନେ ପିସି ନେଇ ଘରେ ହୋଟେଲରେ ବସୁଛନ୍ତି, ଠିକାଦାର ତାର ମନ ଇଚ୍ଛା କାମ କରୁଛି। ଚିତ୍ରୋତ୍ପଳା ନଦୀରେ ପ୍ରତିବର୍ଷ ବନ୍ୟା ଆସିବା ଫଳରେ ନଦୀ ପଠାରେ ଥିବା ହଜାର ହଜାର ଏକର ଚାଷ ଜମି ନଦୀ ଗର୍ଭରେ ଲୀନ ହୋଇଯାଏ। ନଦୀରେ ବଡ଼ ବଡ଼ ଘାଇ ହେବା ଫଳରେ ଗାଁକୁ ବନ୍ୟା ପାଣି ଆସି ଅନେକ କ୍ଷୟକ୍ଷତି କରିଥାଏ। ତେବେ ଏନେଇ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିବା ପରେ ପ୍ୟାକିଂ କାମ ଜଳସମ୍ପଦ ବିଭାଗ ଆରମ୍ଭ କରିଥିବା ବେଳେ ଏଥିରେ ମଧ୍ୟ ଚାଲିଛି ଅନିୟମିତତା। ତୁରନ୍ତ ପିସିଖୋର ଯନ୍ତ୍ରୀ ଓ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। କଥା କହିଲେ ସେ ମଧୁଚନ୍ଦ୍ରିକା ଚାଲିଛି, ତାଙ୍କର ଫିସି ନେଲେ, ବସିଲେ, ବିଲ୍ କରିଦେଲେ। ଶାସକ ଦଳର ଲୋକ କରୁଛନ୍ତି କାମ, ବିନା ଶାସକ ଦଳର ଲୋକ କିଏ କାମ କରିକି ନେଇଯିବ ସେଇଟା ଅନୁଚିତ। ଜିଲ୍ଲାପାଳଙ୍କ ଦୃଷ୍ଟି ଆଗତ ନାହିଁ, ଜିଲ୍ଲାପାଳଙ୍କର ନିଦ ଭାଙ୍ଗୁ ନାହିଁ, ଘୋଗଡ଼ ନିଦରେ ଶୋଇଛନ୍ତି ଜିଲ୍ଲାପାଳ। ଆମର 20 ବର୍ଷ ହେଲାଣି ଜଳସମ୍ପଦ ବିଭାଗଟାକୁ ପୁରା ନଷ୍ଟ କରିଦିଆଯାଇଛି, ପଙ୍ଗୁ କରାହୋଇଛି। ଜଣେ ମୁଖ୍ୟମନ୍ତ୍ରୀ ରହିଲେ 15 ବର୍ଷ ଜଳସମ୍ପଦ ବିଭାଗର ମନ୍ତ୍ରୀ, ମାନେ ଇତିହାସରେ ଏମିତି ନାହିଁ କୌଣସି ମୁଖ୍ୟମନ୍ତ୍ରୀ ଜଳ ସମ୍ପଦ ଗୋଟା ବଡ଼ ବିଭାଗ, ସେ ବିଭାଗ ଦାୟିତ୍ୱ ରହିଲେ ସେ କରିକିରି ସଫା କରିଦେଲେ। ପଥର ପ୍ୟାକିଂ ନାଁରେ ଅର୍ଥ ହରିଲୁ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ଦୁର୍ନୀତିର ଅଭିଯୋଗ, ମାତ୍ର ସବୁ ଦେଖି ନୀରବ ପ୍ରଶାସନ। ଏଠି ପ୍ରଶ୍ନ ଉଠୁଛି, କାହା ହିତରେ ପଥର ପ୍ୟାକିଂ? କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍କା, ଅର୍ଗସ ନ୍ୟୁଜ୍।